ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। ସର୍ବ ଓଡ଼ିଶାବାସୀଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। କରୋନା ଭାଇରସ୍ ଉପରେ ମୋ ଭଏସ୍ରେ ଗୋଟେ ଗୀତ ଡବିଂ ହେଇଥିଲା and it was a dance number। କିଛି ଦିନ ତଳେ ହେଇଥିଲା ଆଉ ସେ ଗୀତକୁ ନେଇ କିଛି ଲୋକ ବଡ଼ ବିବାଦ ସୃଷ୍ଟି କରୁଛନ୍ତି। ମୁଁ ସର୍ବପ୍ରଥମେ ଏହା କହିଦିଏ ଯେ ସାରା ଓଡ଼ିଶାବାସୀ, ଓଡ଼ିଶା ଲୋକମାନେ ହେଉଛନ୍ତି ମୋ ଭଗବାନ ଭଳିଆ, କାହିଁକିନା ଆପଣ ସମସ୍ତଙ୍କ ପାଇଁ ମୋତେ ମୁଠେ ଦାନା ମିଳେ, ମୋ ଘର ଚଳେ। ଆପଣମାନଙ୍କ ପ୍ରେମ ଆଶୀର୍ବାଦ ପାଇକି ମୁଁ ଆଜି ଏଇ ଜାଗାରେ। ତ ମୋର ଔକାତ ନାହିଁ କି ମୁଁ କେଉଁ ଝିଅକୁ, କେଉଁ ସ୍ତ୍ରୀକୁ, କେଉଁ ନାରୀକୁ ଗୀତ ମାଧ୍ୟମରେ ହଉ କି କଥା ମାଧ୍ୟମରେ କମେଣ୍ଟ ମାରିବି କି ପରିହାସ କରିବି। ଜମା କେବେ କରିପାରିବିନି ମୁଁ ସେୟା। ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ଏଇ କରୋନା ଭାଇରସ୍ ଗୀତ ଡବିଂ ହେଇଥିଲା, it was before 20 days। ଯେତେବେଳେ ରିଲିଜ୍ ହେଲା, ତା 20 ଦିନ ପୂର୍ବରୁ ରିଲିଜ୍ ହେଇଥିଲା। ଯେମିତି ଆମେ ଗାଇ ସାରିଲା ପରେ ହଠାତ୍ ରିଲିଜ୍ ହୁଏ ନାହିଁ। ମୁଁ ଆପଣଙ୍କୁ ଜଣେଇଦିଏ, ଆପଣ ଜାଣି ବି ଥିବେ। କରୋନା ଭାଇରସ୍ ଗୀତ ଯେତେବେଳେ ଡବିଂ ହେଇଥିଲା, ତାପରେ ତାର ମିକ୍ସିଂ ହେଇଥିଲା, ମିକ୍ସିଂ ପରେ ଟିଜର ରିଲିଜ୍ ହେଇଥିଲା, ଟିଜର ରିଲିଜ୍ ପରେ ଗୀତ ରିଲିଜ୍ ହେଇଥିଲା। ତ ସେଇ ଟାଇମ୍ ପିରିୟଡ଼ଟା ମାସେ, ଗୋଟେ ମାସ ଲାଗିବ ଡେଫିନେଟଲି। ଆଉ ସେଇ ଟାଇମ୍ରେ ଯେତେବେଳେ ଆମେ ଗାଇଥିଲୁ, ଆମେ କରୋନା ଭାଇରସ୍, ମୁଁ ସ୍ପେଶିଆଲି କରୋନା ଭାଇରସ୍ ବିଷୟରେ ସେତିକି ମୋର ଜ୍ଞାନ ନଥିଲା। ସମଗ୍ର ପୃଥିବୀରେ ସେଇଟା ସ୍ପ୍ରେଡ୍ ବି ହେଇନଥିଲା, ତ ମୁଁ ଜାଣି ବି ନଥିଲି ଏ ବିଷୟରେ, କରୋନା ଭାଇରସ୍ ଉପରେ କ'ଣ କେତେ ମାରାତ୍ମକ ବୋଲି। ଯେତେବେଳେ ବିବାଦ ସୃଷ୍ଟି ହେଲା, ସେଇ ସମୟରେ ମୁଁ ଆମର ଯେଉଁ ଏଇ କରୋନା ଭାଇରସର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ତାଙ୍କୁ ମୁଁ ହଠାତ୍ ଜଣେଇଥିଲି ଯେ ମୋ ଉପରେ ଆଞ୍ଚ ଆସିଲାଣି ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ମୋ ଏଗେନଷ୍ଟରେ ଯାଉଛନ୍ତି, ଆଉ ଦୟାକରି ଗୀତକୁ ଡିଲିଟ୍ କରନ୍ତୁ ୟୁଟ୍ୟୁବରେ। ତ 3 ମିଲିୟନ୍ ସବସ୍କ୍ରାଇବର, 3 ମିଲିୟନ୍ ଭ୍ୟୁ, ସରି, 3 ମିଲିୟନ୍ ଭ୍ୟୁ ତାଙ୍କର ଯାଇଛି ଗୀତକୁ। ଷ୍ଟିଲ୍ ଦେନ୍ ସେ ତୁରନ୍ତ ଡିଲିଟ୍ କଲେ। ତ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ। ଆଜ୍ଞା, ଏଇଟା କୌଣସି ନୂଆ ଟପିକ୍ ନୁହଁ। ଏ ଆଗରୁ ବି ବହୁତ ଗୀତ ହେଇଛି, ଯାହା ଉପରେ ଏତେ ବଡ଼ ଆକ୍ସନ୍ ନିଆ ହେଇନାହିଁ। ଆଉ ମୁଁ ଏହା କହିବି ଯେ ମୋ ଘରେ ବି ଆଜ୍ଞା ମୋ ସ୍ତ୍ରୀ ଅଛନ୍ତି, ମୋ ମା ଅଛନ୍ତି, ମୋ ଶାଶୁ ଅଛନ୍ତି, ଝିଅ ଅଛି ମୋର। ମୁଁ ସମସ୍ତଙ୍କୁ ରେସପେକ୍ଟ କରେ ଆଉ କେବେ ବି କାହା ଏଗେନଷ୍ଟରେ, କେଉଁ ନାରୀ ଏଗେନଷ୍ଟରେ ଏଇଟା କେବେ ବି ଆମେ କମେଣ୍ଟ କରିପାରିବୁନି। ମୁଁ ଗାଇବି ନାହିଁ ସେଇଭଳିଆ ଗୀତ। ମୁଁ ଫାଇନାଲି ମୁଁ ଏହା କହିବି ଆଜ୍ଞା ଯେ ଏଇଭଳିଆ ମହାମାରୀ ସମୟରେ କରୋନା ଭାଇରସକୁ ନେଇକି ଏତେ ଲୋକ କଷ୍ଟ ସହୁଛନ୍ତି, ଏତେ ହଇରାଣ ହେଉଛନ୍ତି, ଏଇଭଳିଆ ପରିସ୍ଥିତିରେ ଏଇ ଛୋଟ ଟପିକକୁ ନେଇକି ଏତେ ବଡ଼ ଭାଇରାଲ କରିବାଟା କେତେ ଦୂର ଯାଏ ଠିକ୍, ସେଟା ଆପଣ ସମସ୍ତେ କହିବେ। ଆଉ ମୁଁ ଜାଣିଛି ଆପଣ ଠିକ୍ ଡିସିଜନ୍ ନେବେ। ଯଦି ଲିରିକାଲି ଏଇ ଗୀତ ଆପଣ ସମସ୍ତଙ୍କୁ କଷ୍ଟ ଦେଇଥାଏ, ତାହେଲେ I am really very sorry। ବାସ୍ ଏହା କହିବି, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ସାବୁନରେ, ସାନିଟାଇଜର ୟୁଜ୍ କରନ୍ତୁ, ଗହଳିରେ ରହନ୍ତୁ ନାହିଁ। କାଶ ଛିଙ୍କ ହେଲେ ତୁରନ୍ତ ହସ୍ପିଟାଲ ଯାଆନ୍ତୁ, ଡକ୍ଟର ଚେକଅପ୍ କରନ୍ତୁ। କରୋନା ଭାଇରସରୁ ଦୂରରେ ରୁହନ୍ତୁ। Stay safe, stay away from corona virus। Vande Utkal Janani.